ବାପ ମାଙ୍କ କୂଳରୁ ଛୁଆ ହରାଇ ଦବା ଯା ବର୍ତ୍ତମାନ ସେ ଚାଷୀଙ୍କ ପାଖରେ ସେହି ପରିସ୍ଥିତି ଷାଠିଏ ଭାଗ ନଷ୍ଟ ହେଇଯିବ ଆଜି ନାହିଁ ନଥିବା ଅବସ୍ଥାର ଘରେ ତାଙ୍କର ଚୁଲି ଜଳୁନି ବାତ୍ୟା ହେଲା ଦାନା ତାପରେ ବନ୍ୟା ଆସିଲା ସେଥିରେ ସେମାନଙ୍କ ଚାଷ ପ୍ରଭାବିତ ହୋଇଛି ସବୁ ବର୍ତ୍ତମାନ ମୁଁ ଆଜି ସକାଳୁ ଦେଖିନି ଧାନ କିଛି ନାହିଁ 2009 ରେବ କପାଳିରେ ସଂସ୍କାର ହୋଇଥିଲା ଚାଷୀମାନେ ଆଶା କରିଥିଲେ ଧାନ ଜମିରେ ପାଣି ପଶିବନି ଯେହେତୁ କପାଳିରେ କୂଳବନ୍ଧ ନାହିଁ ବନ୍ୟା ଯେଉଁ ଛୋଟ ବନ୍ୟା ବି ବଡ଼ ବନ୍ୟା ସେମାନଙ୍କ ପାଇଁ ହେଉଛି କୂଳବନ୍ଧ ଯେତେବେଳେ ସଂସ୍କାର ହେଲା ସେଇ ମାଟି ଉଠାଇକି ପଡ଼ିଥିଲା ସେଇଟାକୁ ଲୋକ ଭାବୁଛନ୍ତି କୂଳବନ୍ଧ କେବଳ ଖୋଳା ଯାଇଛି ଖୋଳା ଯାଇକିରି କୋଉଠି ପାହାଡ଼ ଭଳି ମାଟି ପଡ଼ିଥିଲା ବେଳେ କୋଉଠି ଶୁଦ୍ଧ ମାଟି ପଡ଼ିନାହିଁ ନଦୀ ସଂସ୍କାର ଯୋଜନା କେନ୍ଦ୍ରରୁ ଅନୁମୋଦନ ପାଇଲା ସେତେବେଳେ ବ୍ୟାପକ ଅନିୟମିତତା ହେଲା 50 କୋଟି ଟଙ୍କାର ପ୍ରକଳ୍ପ ଇଏ ବିଗତ ଦିନର ଯେଉଁ ଦୂରଦୃଷ୍ଟିର ଅଭାବ ଅଛି ଅପାରଗତା ହିଁ ମୁଖ୍ୟତଃ ଦାୟୀ ମିନିମମ୍ ରେବ କପାଳିରେ 5 କିଲୋମିଟର 7 କିଲୋମିଟର ଉର୍ଦ୍ଧ ସଂସ୍କାର ହେଇନି ଯୋଉଟା ଲାଞ୍ଜ ଉଭୟ କପାଳି ରେବ କିଛି ହେଇନି ନାହିଁ ଆଜ୍ଞା ଆଶୀର୍ବାଦର ଅଭିଶାପ ଏକ ମହା ଅଭିଶାପରେ ବର୍ତ୍ତମାନ ପରିଣତ ହେଲା ରେବ କପାଳି ପ୍ରତାରିତଙ୍କ ବଡ଼ ଆଶା ଭଦ୍ରକ ଧାମନଗରରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।